ଅପେକ୍ଷା କରିଥିଲେ ପ୍ରଶଂସକ ଆଉ ସମାଲୋଚକ। ଯେତେବେଳେ ଚଳିତ ଦିନିକିଆ ବିଶ୍ୱକପ୍ରେ ମୁହାଁମୁହିଁ ହୋଇଥାନ୍ତେ ବିରାଟ କୋହଲି ଏବଂ ନବୀନ ଉଲହକ, ଗତ ଆଇପିଏଲ୍ର ତାଜା ବିବାଦକୁ ନେଇ ପଡ଼ିଆରେ ବଢ଼ିଥାନ୍ତା ତାତି ଆଉ ମଇଦାନ ହୋଇଥାନ୍ତା ଗରମାଗରମ। ମାତ୍ର ସବୁ ହୋଇଗଲା ଓଲଟ ପାଲଟ। ପଡ଼ିଆ ମଝିରେ ନବୀନ ଉଲହକ ଏବଂ ବିରାଟ କୋହଲି ଲଢ଼େଇ ବଦଳରେ ଦେଖିବାକୁ ମିଳିଲା ଆଲିଙ୍ଗନର ଦୃଶ୍ୟ। ଗତକାଲି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଭାରତ ଏବଂ ଆଫଗାନିସ୍ତାନ ମ୍ୟାଚ୍ ସମୟରେ ଆଫଗାନି ଖେଳାଳି ନବୀନ ଉଲହକ କୋହଲିଙ୍କ ନିକଟକୁ ଆସିଥିଲେ ଏବଂ ତାଙ୍କ ହାତ ଧରି ପକାଇଥିଲେ। ଆଉ ବିରାଟ କୋହଲି ମଧ୍ୟ ପୁରୁଣା ଝଗଡ଼ାକୁ ଭୁଲିଯାଇ ନବୀନଙ୍କୁ ପଡ଼ିଆରେ କୁଣ୍ଢେଇ ପକାଇଲେ। କିନ୍ତୁ ଏହିସବୁ ହାଇଡ୍ରାମା ମଧ୍ୟରେ ଫସିଗଲେ ଟିମ୍ ଇଣ୍ଡିଆର ପୂର୍ବତନ ଓପନର ଗୌତମ ଗମ୍ଭୀର। ଏଠାରେ କହି ରଖୁଛୁ ଯେ ଚଳିତ ବର୍ଷ ଆରମ୍ଭରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ ସମୟରେ ବିରାଟ ଏବଂ ନବୀନଙ୍କ ମଧ୍ୟରେ ବିବାଦ ହେଡ୍ଲାଇନ୍ ହୋଇଥିଲା। ବିରାଟ କୋହଲି ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଇଁ ଖେଳୁଥିବା ନବୀନ ଉଲ୍ ହକ୍ଙ୍କ ମଧ୍ୟରେ ମ୍ୟାଚ୍ ସମୟରେ ଏକ ତୀବ୍ର ଯୁକ୍ତିତର୍କ ହୋଇଥିଲା ଏବଂ ଏହି ବିତର୍କରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ର ମେଣ୍ଟର ତଥା ପରାମର୍ଶଦାତା ଗୌତମ ଗମ୍ଭୀର ନବୀନଙ୍କ ସପକ୍ଷରେ ହସ୍ତକ୍ଷେପ କରିବା ସହ କୋହଲିଙ୍କ ସହିତ ଭୟଙ୍କର ଝଗଡ଼ା କରିଥିଲେ। ଫଳରେ ନିଜ ରାଜ୍ୟ ତଥା ଦିଲ୍ଲୀର ସାଥୀ ଖେଳାଳି ବିରାଟ କୋହଲିଙ୍କ ପାଇଁ ଶତ୍ରୁ ପାଲଟି ଯାଇଥିଲେ ଗୌତମ ଗମ୍ଭୀର। ଦୁହିଁଙ୍କ ମଧ୍ୟରେ ଶତ୍ରୁତା ଏମିତି ଥିଲା କି ଆଇପିଏଲ୍ ମ୍ୟାଚ୍ ସମୟରେ ହ୍ୟାଣ୍ଡସେକ୍ ତ ଦୂରର କଥା, ପରସ୍ପରର ମୁହଁ ସୁଦ୍ଧା ଚାହୁଁନଥିଲେ। କିନ୍ତୁ ଗତକାଲି ବିଶ୍ୱକପ୍ ମ୍ୟାଚ୍ ସମୟରେ ବିରାଟ କୋହଲି ଏବଂ ନବୀନ ଉଲ୍ ହକ୍ଙ୍କ କୋଳାକୋଳି ଦେଖିବା ପରେ ଗୌତମ ଗମ୍ଭୀର ନା ଘରକା ରହେ ନା ଘାଟକା ରହେ। ତେବେ ଆଗାମୀ ସମୟରେ ବିରାଟ ଏବଂ ଗୌତମ ଗମ୍ଭୀରଙ୍କ ସମ୍ପର୍କ କେମିତି ରହୁଛି ଦେଖିବା ପାଇଁ ବାକି ରହିଲା। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ।